ସତୀ ନାରୀ, ଅସତୀ ନାରୀ ଭଳି ସତ୍ୟ ପୁରୁଷ, ଅସତ୍ୟ ପୁରୁଷ ଶବ୍ଦ ତ କାହିଁ ଶାସ୍ତ୍ର ପୁରାଣରେ ନାହିଁ। କାହିଁ, ପୁରୁଷମାନଙ୍କ ଶରୀର କ'ଣ ସୁନାରେ ଗଢ଼ା ହେଇଛି? ଶାସ୍ତ୍ରକାର ମାନେ କେବଳ କ'ଣ ନାରୀମାନଙ୍କ ପାଇଁ ପାପର ତାଲିକା ପ୍ରସ୍ତୁତ କରିଥିଲେ? ଭାବନ୍ତୁ ସେଇ ଝିଅଟି କଥା। ଯେତେବେଳେ ଆମ ଶରୀରରେ ତେଲ ଛିଟକାଟେ ପଡ଼ିଯାଉଛି, ଆମ ଦେହରୁ ଅଧା ଜୀବନ ଚାଲିଗଲା ପରି ଲାଗୁଛି। ତ ଯେତେବେଳେ ତା ଦେହର ଅଧା ଅଂଶ ପୋଡ଼ିଯାଇଥିବ, ସେତେବେଳେ ସେ କେତେ ଛଟପଟ ହେଉଥିବ। ଭାବନ୍ତୁ ସେଇ ସୌମ୍ୟାଶ୍ରୀର ବାପା ମାଆଙ୍କ ଭଳି ହଜାର ହଜାର ବାପା ମାଆଙ୍କ କଥା, ଯେଉଁମାନେ ତାଙ୍କ ଝିଅମାନଙ୍କୁ ବାହାରେ ରଖି ପାଠ ପଢ଼ାଉଛନ୍ତି। ସେମାନେ ଏବେ କେମିତି ଶାନ୍ତିରେ ନିଶ୍ୱାସ ମାରିପାରୁଥିବେ ଯେ ମୋ ଝିଅଟି ଭଲରେ ଥିବ? ଥରେ ନୁହେଁ ବରଂ ଶହେ ଶହେ ଥର ଅଭିଯୋଗ କଲା ପରେ କେହି ବି କର୍ଣ୍ଣପାତ କଲେ ନାହିଁ ତାର ଅଭିଯୋଗକୁ, କାହିଁକି ନା ସେ ଆଉ ଗୋଟେ ଛାତ୍ର ସଂଗଠନ ଦଳର ମେମ୍ବର ଥିଲା। ସେତେବେଳେ ସମସ୍ତେ ତାଙ୍କର ରାଜନୈତିକ ସ୍ୱାର୍ଥକୁ ଦେଖି ସେ ଝିଅଟିର ଅଭିଯୋଗକୁ ଆଡ଼େଇ ଦେବାକୁ ଚେଷ୍ଟା କଲେ। ତ ଭାବନ୍ତୁ, ଯଦି ସେଇ ଛାତ୍ରମାନେ କାଲି ସକାଳେ ଏକାଠି ହେଇ ସେ ଝିଅଟିର ଅଭିଯୋଗକୁ ଶୁଣିଥାନ୍ତେ, ଆଜି ସେ ଝିଅଟି ମେ ବି ବଞ୍ଚି ଯାଇଥାନ୍ତା। ଏବଂ ଏବେ ଆତ୍ମାହୁତି ଦେଲା ପରେ ରାଜନେତାଠୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ଚେଇଁ ଉଠିଛନ୍ତି ତାକୁ ନ୍ୟାୟ ଦେବାକୁ। ନିରୀହ ଝିଅଟିର ମୃତ୍ୟୁକୁ ନେଇ ଆପଣ ଆପଣଙ୍କ ରାଜନୈତିକ ଦଳର ଫାଇଦା କାହିଁକି ଉଠାଉଛନ୍ତି? ଯଦି ଆପଣଙ୍କୁ ଏତେ ନ୍ୟାୟ ଦେବାର ଅଛି, ତାହେଲେ ଜିନିଷଟିକୁ ଗ୍ରାଉଣ୍ଡ ଲେଭେଲରୁ ସଲ୍ଭ କରନ୍ତୁ। ସେଇ ଗ୍ରାଉଣ୍ଡ ଲେଭେଲରେ ସମ୍ପୃକ୍ତ ଥିବା ସମସ୍ତ ସରକାରୀ କର୍ମଚାରୀଠୁ ଆରମ୍ଭ କରି ସରକାରୀ ଅଫିସର ମାନେ ଯେତେ ଜଣ ସବୁ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ପ୍ରଥମେ ଦଣ୍ଡ ଦିଅନ୍ତୁ। ଯେମିତି ଏମିତି ଦଣ୍ଡ ଦିଅନ୍ତୁ, ଯେମିତି ଆଗକୁ କେହି ବି ଏମିତି କାମ କଲା ଆଗରୁ ଥରେ ନୁହେଁ ବରଂ ଶହେ ଶହେ ଥର ଭାବିବେ।